ବଣଭୋଜି ଏଇଟା ଏପଟେ ମାଛ ଭାତ ହରୁଆ ସେଠି ଗୋଟେ ଚିକେନ କଷା ଚାଲିଛି କୁକୁଡ଼ା ଟାଙ୍କ ଚାଲିଛି ଏପଟେ ମାଂସ ସହିତ ଟାଙ୍କ ରାଜୁ ବାଙ୍କ ଡୁଙ୍ଗ ଏଇଠି ରାକ୍ଷସ ଭଳିଆ ଖାଉଛନ୍ତି। ଓହୋ ଦେଖ ଟିକେ ରାଜୁଆକୁ ଦେଖ ସେଠି ଆଉ ଗୋଟେ ରୋଷେଇଆ ସେପଟେ ଚାଲିଛି ଚିକେନ କଷା ଏଠି ମିକ୍ସି ଚିକେନ ଚାଲିଛି। ଓହୋ ଅକାଡକୁ ଟିକେ ଦେଖ ରାଜୁଆକୁ ଟିକେ ଦେଖ ସେ କେମିତି ଖାଉଛି ଗିଳୁଛି। ଓହୋ ହଉ ଭାଇ ଖାଇଯାଅ ଖାଇଯାଅ କି ମୁର୍କି ହସ ମାରୁଛନ୍ତି ଡୁଙ୍ଗ ଏଠି ବାଙ୍କ ବୁଲି ବୁଲି କଣେଇ ଚାହୁଁଛି। ଏଇଠି ଏଇ ଜାଗା ନଈ କୂଳିଆ ସୁଲୁସୁଲିଆ ପବନ ତା ଦେହରେ ମାଛ ଓହୋ ଭାର୍ଗବୀ ନଦୀ କୂଳେ ପୁରା ଉପକା ଆଉ ମୁଁ ସମସ୍ତଙ୍କୁ ଦେଖିଲି ମୁଁ ନିଜେ ଦେଖିନି।